ଘର କଳାହାଣ୍ଡିରେ ପାଣି ଆଣୁଛନ୍ତି ନବରଙ୍ଗପୁରରୁ। ପାଣି ପାଇଁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ଯିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ଏ ପାହାଡ଼ରୁ ସେ ପାହାଡ଼ ଆଉ ପାହାଡ଼ ତଳେ ଗୋଟିଏ ପଥର ଚେପା ଆଉ ସେ ପଥର ତଳୁ ସଂଗ୍ରହ ହେଉଛି ପାଣି। ସକାଳରୁ ପିଇବା ପାଣି ପାଇଁ ବାହାରି ମୁଣ୍ଡ ଉପରେ ସୂରୁଜ କଲେ ଘରକୁ ଫେରନ୍ତି ଗ୍ରାମବାସୀ। ଗୋଟିଏ କି ଦୁଇଟି ଗାଁ ନୁହେଁ, ପାହାଡ଼ିଆ ଗାଁମାନଙ୍କରେ ଜଳସ୍ରୋତ ନଥିବାରୁ ଏ ନାଳ ସେ ନାଳରୁ ସଂଗ୍ରହ କରନ୍ତି ପାଣି। ଏ ଚିତ୍ର ବଖାଣୁଛି କଳାହାଣ୍ଡି ଜୟପାଟଣା ବ୍ଲକ ଡଙ୍ଗରିକୁଡ଼ା ଗାଁର ଜଳ କଷ୍ଟ। ଗାଁରେ ଥିବା କୂଅ ଖାଲି ପଡ଼ିଛି, ନଳକୂପ ମଧ୍ୟ ଖରାପ, ଫଳରେ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି। ଜଙ୍ଗଲରେ ପାଣି ପାଇଁ ଆସୁଛନ୍ତି ଏତେ ଦୂର, ଆଉ ପତ୍ରଚୁମା ପାଣିକୁ ନେବା ପାଇଁ ଆସୁଛି, ଆଉ ପତ୍ରଚୁମା ପାଣିକୁ ପାଣି ପିଇବି ଆଉ ପେଟ ଭତ୍ତା କରୁଛି। ଆଉ ପାଣି ଡଙ୍ଗରି ଉପରେ ଚେକି ଗୋଟେ ଗାଁ ଲଙ୍ଗି ପାଣି ଖାଦ୍ୟ ହେଉଛି, ଆଉ ଡାକୁଳି ଗୁଡ଼ା ପାଖରେ ପାଣି ଖାଦ୍ୟ ହେଉଛି। ଦୁଇଟା କୁଆଁ କରାଯାଇଥିଲା, ସେ କୁଆଁରେ ପୁଣି ପୁରା ସବୁ ପାଣି ଅଟିଗଲା, କିଛି ନାହିଁ ଆଜ୍ଞା। ରାସ୍ତାଘାଟ କିଛି ନାହିଁ, ତାଙ୍କର କିଛି ଜଙ୍ଗଲ ଭିତରେ ଆଶା ଯାଉ ହେଉଛନ୍ତି, ଚାଉଳ ଆଣିଯିବାର ସୁବିଧା ନାହିଁ, କି ଗାଡ଼ି ଆସିବାର ସୁବିଧା ନାହିଁ, କି କୌଣସି ତାଙ୍କର ସୁବିଧା ଆର୍ କିଛି ନାହିଁ ଆଜ୍ଞା। ଘର ଦ୍ୱାର କିଛି ତାଙ୍କର ସୁବିଧା ନାହିଁ, ସେମିତି ଗୋଟେ ଅଛି। ଆମ ଘୋଷଲି ପଞ୍ଚାୟତ ସରପଞ୍ଚ ବହୁତ ସରପଞ୍ଚକୁ କହିସାରିଲୁ ନା ସାର୍, ଆଉ ବି ଡ଼ି ଓ ଫୋନ୍ କହିସାରିଲୁ, କଲେକ୍ଟର ଫୋନ୍ ଗୋଟେ ଥର ଆସିଥିଲେ ସାର୍ ଏଠିକି, ମାତ୍ର କିଛି ହେଉନି ଆଜ୍ଞା। ଆଜି ଡଙ୍ଗରିକୁଡ଼ା ଗାଁରେ କେବଳ ପାଣି ସମସ୍ୟା ପାଇଁ ଲୋକେ ଜୁଛି ହେଉଛନ୍ତି ତା ନୁହେଁ, ରାସ୍ତା ବିଦ୍ୟୁତ ଶିକ୍ଷା ବ୍ୟବସ୍ଥା ସବୁ କିଛି ଏଠି ଅପହଞ୍ଚ। ଧନସୁଲି ପଞ୍ଚାୟତରୁ ପାଖାପାଖି 12 କିଲୋମିଟର ଗଲେ ପଡ଼େ ଡଙ୍ଗରିକୁଡ଼ା ଗାଁ। ଏ ଗାଁକୁ ଯିବାକୁ ହେଲେ 5 କିଲୋମିଟର ପାଦଚଲା ରାସ୍ତା ପଡ଼େ, ଯେଉଁଠି ପାଣି ମୁଦେ ପାଇଁ ଲୋକେ ଯନ୍ତ୍ରଣା ସହୁଛନ୍ତି, ସେଠି ଶିକ୍ଷା ସ୍ୱାସ୍ଥ୍ୟ ଭଳି ସେବା ମିଳିବା ବା କେମିତି। ଜଙ୍ଗଲୀ ଜୀବନଠୁ ମଧ୍ୟ ଏଠାକାର ଲୋକଙ୍କର ସ୍ଥିତି ଶୋଚନୀୟ, ସେଭଳି ସରକାରୀ ଅଧିକାରୀ ଏଠାକୁ ଆସି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି, ତାହାପରେ ବି ଗ୍ରାମର ବିକାଶ ପ୍ରତି କାହାର ଆନ୍ତରିକତା ନଥିବା ପରିଲକ୍ଷିତ ହୋଇଛି। କରେଣ୍ଟ ନାହିଁ, ରାସ୍ତା ନାହିଁ, ଟ୍ରେନ୍ ନାହିଁ, ପାହାଡ଼ ଭିତରେ ଆଣବୁଛେ ବାବୁ, ଡଙ୍ଗର ପାହାଡ଼ ଚେକି କରି ଆଇବୁଛେ। ଏ ଗ୍ରାମରେ କେବେ ଦୂର ହେବ ଜଳ ଯନ୍ତ୍ରଣା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଳାହାଣ୍ଡି ନଲ୍ଲାରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।